ମା ବାପା ହେଉଛନ୍ତି ଆମର ଜିଅନ୍ତା ଠାକୁର। ମା ବାପା ହେଉଛନ୍ତି ଭଗବାନଙ୍କ ଅମୂଲ୍ୟ ଉପହାର। ମା ବାପା ଆମକୁ ଦୁନିଆର ଆଲୋକ ଦେଖାଇଥାନ୍ତି। ସବୁ ପରିସ୍ଥିତିରେ ଆମକୁ ଭଲ ରାସ୍ତା ହିଁ ଦେଖାଇଥାନ୍ତି। କେବେ ଅମଙ୍ଗଳ ଚାହାନ୍ତି ନାହିଁ। ଆମ ପାଇଁ କେତେ ଦିନ ରାତି କଷ୍ଟ କରି ଆମକୁ ଭଲ ମଣିଷ କରିଛନ୍ତି। କିନ୍ତୁ ବଡ଼ ହେଲା ପରେ ଆମେ କ'ଣ କରିଥାଉ? ମା ବାପାଙ୍କୁ ଭୁଲି ଯାଇଥାଉ ଏବଂ ମ୍ୟାରେଜ୍ ହେଲା ପରେ ମା ବାପାଙ୍କୁ ଭୁଲିଯାଇ ବହୁତ କଷ୍ଟ ଦେଇଥାଉ। ଯିଏ ଆମକୁ ପାଲି ପୋଷି କେତେ କଷ୍ଟ କରି ବଡ଼ କରିଛନ୍ତି, ତାଙ୍କ ପାଇଁ ଆମେ ଏ ଦୁନିଆରେ ଅଛୁ। ଏତେ ସୁନ୍ଦର ଦୁନିଆ ଦେଖିପାରୁଛୁ, ଖୁସି ଉପଭୋଗ କରିପାରୁଛୁ। କିନ୍ତୁ ଆମେ ବଡ଼ ହୋଇ ଯିଏ ଆମକୁ ଏଇ ଖୁସି ଦେଇଛନ୍ତି, ଶେଷରେ ତାଙ୍କୁ ବହୁତ ଦୁଃଖ କଷ୍ଟ ଦେଇଥାଉ। ତ ଫ୍ରେଣ୍ଡସ୍, ମୁଁ ଶେଷରେ ଏତିକି କହିବାକୁ ଚାହେଁ କି ଯେଉଁ ମା ବାପା ଆମକୁ ଜନ୍ମ କରିଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ଏହି ସୁନ୍ଦର ଦୁନିଆ ଦେଖିପାରୁଛୁ, ପ୍ଲିଜ୍ ସାଙ୍ଗମାନେ ମା ବାପାଙ୍କୁ କେବେ ହେଲେ ଟିକେ ବି କଷ୍ଟ ଦିଅନ୍ତୁ ନାହିଁ। ଯେଉଁ ମା ବାପା ଆମ ପାଇଁ ଏତେ କଷ୍ଟ କରିଛନ୍ତି, କ'ଣ କଷ୍ଟ ଦେବା ଉଚିତ କି? ଆପଣମାନେ ହିଁ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।